नमस्कार ସାଙ୍ଗମାନେ ଆସିଥିଲା ମୋ ମ୍ୟାରେଜ୍ ଆନିଭର୍ସରୀ ତ ମୁଁ ଗୋଟେ କେକ୍ ବନେଇଥିଲି ଆଉ ଏତେ ସାରା ମାନେ ହଜବେଣ୍ଡ ଏଇଥର ମାନେ ଫାଷ୍ଟ ଟାଇମ୍ 8 ବର୍ଷ ଭିତରେ ଫାଷ୍ଟ ଟାଇମ୍ ସବୁଥର ଗିଫ୍ଟ ଦିଅନ୍ତି କିନ୍ତୁ ଏତେ ସାରା ଗିଫ୍ଟ ମୁଁ କେବେ ପାଇନଥିଲି ତ ମୋତେ ଏଇଠି ଦେଖନ୍ତୁ କେତେ ସାରା ଗିଫ୍ଟ ଦେଇଛନ୍ତି ଆଉ ମୁଁ ତାଙ୍କୁ ଗୋଟେ ଛୋଟ ଗିଫ୍ଟ ଦେଇଥିଲି ତ ସେ ଦେଖନ୍ତୁ ଏତେ ସାରା ଗିଫ୍ଟର ଅନବକ୍ସିଂ ବ୍ଲଗ୍ ମୁଁ ଆଉ କେବେ କରିବି ମାନେ କାଲି କରିବି ତ ଆମେ ଏଠି ମୁଁ କେକ୍ ବନେଇଥିଲି ସେ ମୋତେ ଗିଫ୍ଟ ସବୁ ଦେଲେ ରାତି 12ଟା ବେଳେ ଆମେ କେକ୍ କାଟିଲେ ତ ଆମର ଆନିଭର୍ସରୀ ପାଳିଲେ ତ ସକାଳୁ ଉଠି ରେଡ଼ି ହେଇଥିଲି ମନ୍ଦିର ଟିକେ ଯିବା ପାଇଁ ତ ଏଠି ଆମେ ସ୍ୱପ୍ନେଶ୍ୱର ମନ୍ଦିର ଫାଷ୍ଟ ଗଲୁ ଆଉ ସେଠି ମୁଁ କେବେ ବି ଯାଇନଥିଲି ସ୍ୱପ୍ନେଶ୍ୱର ମନ୍ଦିର ସେଠି ବାବାଙ୍କୁ ଟିକେ ଯାଇକି ଦର୍ଶନ କରି ତାଙ୍କୁ ପୂଜା କରି ସେଠୁ ଆମେ ଆସିକି ତାରିଣୀ ମନ୍ଦିର ଯାଇଥିଲୁ ଦୁଗ୍ଧା ତାରିଣୀ ମନ୍ଦିର ମା ପାଖରେ ତ ଟିକେ ପୂଜା ନ କଲେ ହେବନି ଯେ ଏତେ ବଡ଼ ଦିନଟା ମାନେ ମା ପାଖରେ ତ ଟିକେ ନିହାତି ପାଖରେ ଅଛୁ ମାନେ ମା ପାଖରେ ନିହାତି ପୂଜା କରିବା ଦରକାର ମା ପାଖରେ ଯାଇ ପୂଜା କରିକି ଆସିଲି ତାପରେ ଆମେ ଦିପହର ଖାଇବା ସାରି ରାତି ବେଳକୁ ଆମେ ଯାଇଥିଲେ ହୋଟେଲ ସେଫ୍ ଯାଇଥିଲେ ତ ସେଠି ମୋ ସାନ ଭାଇ ଆସିଥିଲା ଆମେ ଯାଇକି ସେଠି ଟିକେ ମାନେ ପାର୍ଟି ଛୋଟ ପାର୍ଟିଟେ ବନେଇ ଦେଇଥିଲୁ ଖାଇ ଖାଇକି ଟିକେ ଛୋଟ ମାନେ କିଛିଟା ଫଟୋ କ୍ଲିକ୍ କରିଥିଲେ ତାପରେ ଘରକୁ ଫେରି ଆସିଲେ ବାଟରେ ଆସିଲେ ଗୋଟେ ବରଯାତ୍ରୀ ଆସିଲେ